ବନ୍ଧୁଗଣ ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଛି, ଯାହାକି ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ ରଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଲେଖାଯାଇଛି ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଜାରି ହେଲା ଫିଟନେସ୍ ପ୍ଲାନ୍। ତ ଏଣିକି ପ୍ରତି କଲେଜରେ ଆପଣଙ୍କର ପ୍ରତି +3 ଡିପାର୍ଟମେଣ୍ଟରେ ଆପଣଙ୍କର ଫିଟନେସ୍ ପ୍ଲାନ୍ ରହିବ, ଅର୍ଥାତ୍ ଆପଣମାନଙ୍କର ଫିଟନେସ୍ ପ୍ଲାନ୍ କ'ଣ। ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ ଲେଖାଯାଇଛି କ୍ୟାମ୍ପସ୍ରେ ସାଇକେଲ୍ ଜୁନ୍ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଚାଲନ୍ତୁ ନ୍ୟୁଜ୍ଟିକୁ ପଢ଼ିବା। ଦେଖନ୍ତୁ, ଏ ନ୍ୟୁଜ୍ ଆପଣମାନଙ୍କର ଆସିଛି 28 ତାରିଖ ଦିନ ଆପଣଙ୍କର ପବ୍ଲିଶ୍ ହେଇଛି। ଦେଖନ୍ତୁ ଲେଖାଯାଇଛି ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନେ ଶାରୀରିକ ବ୍ୟାୟାମରୁ ଦୂରେଇ ରହୁଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଅଳସୁଆ ଦେଖିବାକୁ ମିଳୁଛି। ତେଣୁ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀ ଗୁରୁତ୍ୱ ଦେଉଥିଲେ ମଧ୍ୟ ଠିକ୍ ଭାବେ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି, ତ ସେଥିପାଇଁ ବହୁ କମ୍ ବୟସରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଜଙ୍କ୍ ଫୁଡ଼୍ ଓ ଫାଷ୍ଟ ଫୁଡ଼୍ ପରି ଖାଦ୍ୟ ଖାଇବା ଦ୍ୱାରା ମାରାତ୍ମକ ରୋଗର ଶିକାର ହେଉଛନ୍ତି। ତେଣୁ ଏ ନେଇ ରିପୋର୍ଟ ପ୍ରକାଶ ପାଇବା ପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ଯେଉଁଟାକି ଆପଣମାନେ UGC କହୁଛନ୍ତି, ତ ତତ୍ପରତା ପ୍ରକାଶ ପାଇଛି ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଫିଟନେସ୍ ପ୍ଲାନ୍ ଜାରି ହୋଇଛି। ତେଣୁ ଦେଶ ତଥା ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଆକ୍ସନ୍ ପ୍ଲାନ୍ଗୁଡ଼ିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବେ ଏବଂ ଶାରୀରିକ ବ୍ୟାୟାମ ସମ୍ପର୍କରେ ଏକାଡେମିକ୍ କ୍ୟାଲେଣ୍ଡର ବ୍ୟବସ୍ଥା ରଖିବେ ଏବଂ କ୍ୟାମ୍ପସ୍ରେ କେତେ ସମୟ ବ୍ୟାୟାମ ହେବ ତ ସେ ନେଇ ଆପଣଙ୍କର ଗୋଟେ କ୍ୟାଲେଣ୍ଡର ଆକାରରେ ଆପଣମାନଙ୍କର ଯେଉଁଭଳି ଆପଣମାନଙ୍କର ରୁଟିନ୍ ଅଛି ତ ସେଇଭଳି ଆପଣମାନଙ୍କର ସ୍ଥିର ହେବ। ତା ସହିତ ଦେଖନ୍ତୁ, ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଫିଟନେସ୍ ତଥା ଯୋଗ, ଧ୍ୟାନ, ଚାଲିବା, ସାଇକେଲ ଚଳାଇବା, ନୃତ୍ୟ, ସାମରିକ କଳା ଆଦି ବିଷୟରେ ପ୍ରତିଦିନ 1 ଘଣ୍ଟା ସମୟ ଦେବେ ଏବଂ ଫିଜିକାଲ୍ ଫିଟନେସ୍ ପାଇଁ ପ୍ରତି ଶିକ୍ଷାନୁଷ୍ଠାନ ଫିଟନେସ୍ ଲିଡରଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର ମେଣ୍ଟ ପ୍ରସ୍ତୁତି କରିବେ ଏବଂ ଶିକ୍ଷାନୁଷ୍ଠାନ ଅଧ୍ୟାପକ ଏବଂ ଇନ୍ଷ୍ଟ୍ରକ୍ଟର ଅବସରପ୍ରାପ୍ତ କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ଛାତ୍ରଛାତ୍ରୀମାନଙ୍କୁ ଏ ସମ୍ପର୍କରେ ଏ ବିଷୟରେ ଯୋଗାଇ ଦେବେ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ, ପ୍ରେରଣାଦାୟୀ ବକ୍ତାମାନେ ନିୟମିତ ବ୍ୟବଧାନରେ କ୍ୟାମ୍ପସ୍କୁ ଆସି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବେ ଏବଂ ଶିକ୍ଷାନୁଷ୍ଠାନର ମାର୍ଗଦର୍ଶକ ପ୍ରଫେସରମାନେ ଅଧିକ କ୍ରିୟାଶୀଳ ଭାବେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସହ ମିଶି ସାଇକ୍ଲୋଥନ୍ ଏବଂ ୱାକଥନ୍ ଏବଂ ମାରାଥନ୍ ଯୋଗ ଏବଂ ମେଡ଼ିଟେସନ୍ ଆଦିରେ ସାମିଲ ହେବେ ଏବଂ ଛାତ୍ରଛାତ୍ରୀ ପ୍ରତିଦିନ 10,000 ପାଦ ଚାଲିବା ଲାଗି ପରାମର୍ଶ ଦିଆଯାଇଛି ଏବଂ କ୍ୟାମ୍ପସ୍ରେ ସାଇକେଲ ଚଳାଇବା ପାଇଁ ସାଇକେଲ ଜୋନ୍ ପ୍ରସ୍ତୁତି ଏବଂ ଜିମ୍ ସୁବିଧା ଉପଲବ୍ଧ କରିବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ଯେପରି ଚିନ୍ତାଗ୍ରସ୍ତ ନ ହୁଅନ୍ତି ଓ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନେ କ୍ୟାମ୍ପସ୍ରେ ଆଲୋଚନାଚକ୍ର, କର୍ମଶାଳା ଆଦି କରିବାକୁ କୁହାଯାଇଛି। ତେଣୁ ପୁଷ୍ଟିସାର ଖାଦ୍ୟ ଖାଇବା, ଶାରୀରିକ ବ୍ୟାୟାମ ନେଇ ଲିଫ୍ଲେଟ୍ ବାଣ୍ଟିବା ଏବଂ ସଚେତନଧର୍ମୀ ପୁସ୍ତକ ପ୍ରସ୍ତୁତି କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିୟମିତ ବ୍ୟବଧାନରେ କ୍ରୀଡ଼ା ପ୍ରତିଯୋଗିତା କରିବା ପ୍ରତି 3 ମାସରେ ଥରେ ଏବଂ ଡାକ୍ତରଙ୍କ ଦ୍ୱାରା ପ୍ରତିବର୍ଷ ଥରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏ ସମ୍ପର୍କରେ କାର୍ଯ୍ୟକ୍ରମକୁ ସମସ୍ତ ବିଶ୍ୱବିଦ୍ୟାଳୟରେ ନିଜ ୱେବସାଇଟ୍ରେ ସ୍ଥାନିତ କରିବେ ଏବଂ ଫଳସ୍ୱରୂପ ଜାତୀୟ ସ୍ତରୀୟ ପୁରସ୍କାର ଲାଗି ଯୋଗ୍ୟ ବିବେଚିତ ହୋଇପାରିବ ବୋଲି UGC ପକ୍ଷରୁ କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ଟି, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କର ଯେଉଁ ଶାରୀରିକ ରହୁଛନ୍ତି, ଆପଣମାନେ ଶରୀର ପାଇଁ ଯେଉଁ ଚିନ୍ତିତ ରହୁଛନ୍ତି, ତ ଆପଣଙ୍କର ଗୋଟେ ପ୍ରକାର ଆପଣମାନଙ୍କର ଇଏ ହେଉଛି ଗୋଟେ ଭଲ ପ୍ରୟାସ। ତ ଦୟାପୂର୍ବକ ସବୁ ପିଲାମାନଙ୍କୁ ସେୟାର କରିଦେବେ ଏବଂ ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।